ଧର୍ମେନ୍ଦ୍ରଙ୍କ ନିର୍ବାଚନ ରଣନୀତି ଉପରେ ଦଳୀୟ ନେତୃତ୍ୱଙ୍କ ଭରସା। ହରିୟାଣାରେ ହ୍ୟାଟ୍ରିକ୍ ପାଇଁ ଧର୍ମେନ୍ଦ୍ରଙ୍କଠୁ ବିଜେପିର ବଡ଼ ଆଶା। ପୂର୍ବରୁ ୟୁପି, ବଙ୍ଗ, ବିହାର ପରି ବହୁ ରାଜ୍ୟରେ ସାଜିଛନ୍ତି ବିଜେପିର ବିଜୟ ସାରଥୀ। ଏବେ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ଭାବେ ନିଯୁକ୍ତି। ଲୋକସଭାରେ ହ୍ୟାଟ୍ରିକ୍ ବିଜୟ ପରେ ଚାରି ରାଜ୍ୟ ପାଇଁ ବଡ଼ ରଣନୀତି। ମହାରାଷ୍ଟ୍ର, ହରିୟାଣା, ଝାଡ଼ଖଣ୍ଡ, ଜାମ୍ମୁ କାଶ୍ମୀର ଦଖଲ ପାଇଁ ବିଜେପିର ପ୍ରସ୍ତୁତି। ସାଧାରଣ ନିର୍ବାଚନରେ ହ୍ୟାଟ୍ରିକ୍ ବିଜୟ ସହ ଇତିହାସ ରଚିବା ପରେ ଏବେ ବିଜେପିର ଫୋକସରେ ଆଗକୁ ହେବାକୁ ଥିବା ଚାରି ରାଜ୍ୟ ବିଧାନସଭା ନିର୍ବାଚନ। ଧାରା 370 ହଟିବା ପରେ ଜାମ୍ମୁ କାଶ୍ମୀରରେ ହେବ ପ୍ରଥମ ଥର ବିଧାନସଭା ଭୋଟ। ଏଥିସହ ଝାଡ଼ଖଣ୍ଡ, ମହାରାଷ୍ଟ୍ର ଓ ହରିୟାଣାରେ ଆଗକୁ ଅଛି ବିଧାନସଭା ନିର୍ବାଚନ। ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ହରିୟାଣା ବିଧାନସଭା ନିର୍ବାଚନ ବିଜେପି ପାଇଁ ବଡ଼ ଗୁରୁତ୍ୱ ବହନ କରୁଛି। ଗତ ଦୁଇଟି ବିଧାନସଭା ନିର୍ବାଚନରେ ଜାତୀୟ ରାଜଧାନୀକୁ ଲାଗିଥିବା ଏହି ରାଜ୍ୟରେ ବାଜି ମାରିଥିଲା ବିଜେପି। ଏବେ ତୃତୀୟ ଥର ପାଇଁ ଏଠାରେ କ୍ଷମତା ବଜାୟ ରଖିବା ଦଳ ପାଇଁ ସମ୍ମାନର ପ୍ରଶ୍ନ। ହରିୟାଣାରେ କଂଗ୍ରେସର ବଢ଼ୁଥିବା ଭୋଟ୍ ହାର ଚିନ୍ତାର କାରଣ ପାଲଟିଥିବା ବେଳେ କିଛିଦିନ ପୂର୍ବେ ଏଠାରେ ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରିଛି ବିଜେପି। ତେଣୁ ହରିୟାଣା ବିଜେପି ପାଇଁ ସବୁଠୁ ବଡ଼ କ୍ରିଟିକାଲ ରାଜ୍ୟ। ସେଥିପାଇଁ ଦଳର ସବୁଠୁ ଭରସାଯୋଗ୍ୟ ନିର୍ବାଚନ ରଣନୀତିକାର ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ତାଙ୍କୁ ହରିୟାଣା ବିଧାନସଭା ନିର୍ବାଚନ ପ୍ରଭାରୀ ଭାବେ ବିଜେପି ପକ୍ଷରୁ ନିଯୁକ୍ତି ଦିଆଯାଇଛି। ସହପ୍ରଭାରୀ ଭାବେ ଦାୟିତ୍ୱ ମିଳିଛି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଙ୍କୁ, ଯିଏକି ତ୍ରିପୁରାରେ ବିଜେପିକୁ ଶୂନକୁ ସତ୍ତା ଯାଏ ନେବା ପଛରେ ନିଭାଇଥିଲେ ବଡ଼ ଭୂମିକା। ଜଣେ ଦକ୍ଷ ନିର୍ବାଚନ ରଣନୀତିକାର ଭାବେ ଓଡ଼ିଆ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଜେପିରେ ରହିଛି ବଡ଼ ନାଁ। ପୂର୍ବରୁ ବହୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିଜେପିକୁ ଜିତାଇବାରେ ସେ ବନିଛନ୍ତି ବାଜିଗର। ବିହାର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଛତିଶଗଡ଼, ଉତ୍ତରାଖଣ୍ଡ ଓ ଝାଡ଼ଖଣ୍ଡ ପରି ରାଜନୈତିକ ଦୃଷ୍ଟିରୁ ସମ୍ବେଦନଶୀଳ ରାଜ୍ୟରେ ବିଜେପିର ନିର୍ବାଚନ ପ୍ରଭାରୀ ଭାବେ ଚମତ୍କାର ପ୍ରଦର୍ଶନ କରିଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହରିୟାଣା ଭଳି ବିଜେପି ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ହେଉଛି ମହାରାଷ୍ଟ୍ର। ଏଠାରେ ପ୍ରଭାରୀ ଭାବେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଓ ସହପ୍ରଭାରୀ ଭାବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମିଳିଛି ଦାୟିତ୍ୱ। ଅନ୍ୟପଟେ ଇଣ୍ଡି ମେଣ୍ଟର ଦଖଲରେ ଥିବା ଝାଡ଼ଖଣ୍ଡକୁ ପୁଣି ନିଜ ଦଖଲକୁ ଆଣିବା ଲାଗି ଦୁଇ ଅଭିଜ୍ଞ ନିର୍ବାଚନ ରଣନୀତିକାରଙ୍କ ଉପରେ ଆସ୍ଥା ପ୍ରକଟ କରିଛି ବିଜେପି। ଏଠାରେ ପ୍ରଭାରୀ ଭାବେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ନିଯୁକ୍ତି ହୋଇଥିବା ବେଳେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ମିଳିଛି ସହପ୍ରଭାରୀ ଚାର୍ଜ। ସେପରି ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ଭାବେ କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡିଙ୍କୁ ଦାୟିତ୍ୱ ଦେଇଛି ବିଜେପି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।